ସୁଧୀ ବସ ପିଲା ମାନେ ମୁଁ ତୁମର ମଧୁସ୍ମିତା ପରିବା ଆମେ ଯୋଉ ସେଣ୍ଟ ସଂସ୍କୃତ ପଢ଼ିଥିଲୁ କ'ଣ ଗୋଟେ ଗଦ୍ୟ ପଢ଼ିଥିଲୁ କ'ଣ ଶିଖିବା ତାର ପ୍ରଶ୍ନୋତ୍ତର ବାକି ରହିଥିଲା ତାକୁ ଆଜି କ'ଣ କରିବା ଆଲୋଚନା କରିଦେବା ଆଜି କାଳାଂଶ ଅଛି କେଉଁ କାଳାଂଶ ପିଲାମାନେ ଦଶମ କାଳାଂଶ ପ୍ରଶ୍ନୋତ୍ତର ଆଲୋଚନା କରିବା ପିଲାମାନେ ଦେଇଛି ପ୍ରଥମେ ଦେଇଛି କ'ଣ ଏକ ନମ୍ବର ଉତ୍ତର କୁହ କ ଲେଖକ ମଣିଷର ଦୋଷ ଗୁଣ ସମ୍ପର୍କରେ କ'ଣ କହିଛନ୍ତି ଲେଖକ ଲେଖକ କିଏ ଥିଲେ ସେ ବିଷୟର ନା ଗୋଲକ ବିହାରୀ ଧଳ ସେ କ'ଣ କହିଛନ୍ତି ନା କହିଛନ୍ତି ଦୋଷ ଗୁଣ ତ ସମସ୍ତଙ୍କର ଅଛି କିନ୍ତୁ ଆମର କଥା କ'ଣ ଦୋଷକୁ ଛାଡି ଆମେ କ'ଣ ଦେଖିବା ଗୁଣକୁ ଦେଖିବା ଖ ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ ନା ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମର ମୂଲ୍ୟ ଗ ଆମେରିକା ମାନଙ୍କର କେଉଁ ଗୁଣକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ ନା ପରିଶ୍ରମକୁ ସମ୍ମାନ ଦେଖାଇବା ଲାଗି ଆମେରିକା ମାନେ କେମିତି ଶିଖିଛନ୍ତି ତାହା ଦେଖିଲେ ଆମକୁ କ'ଣ ଲାଗେ ଆଶ୍ଚର୍ଯ୍ୟ ଲାଗେ ସେ କ'ଣ କରନ୍ତି ଆମେରିକା ଲୋକମାନେ ପରିଶ୍ରମକୁ କ'ଣ କରନ୍ତି ବହୁତ ଭଲ ପାଆନ୍ତି ଘ ଲେଖକ ବନ୍ଧୁକୁ ଦେଖି ସେ କିଏ ବୋଲି ଭାବିଲେ ଲେଖକ କଲକାଟା ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କୁ ଦେଖି ଭାବିଲେ ସାଇ ପଡ଼ିଶାର କ'ଣ ହୋଇଥିବେ ଜଣେ କୁଲି ଚିହ୍ନା କୁଲି ହୋଇଥିବେ ବୋଲି ସେ କ'ଣ କଲେ ଭାବିଲେ ଦୁଇ ନମ୍ବର ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ ମର୍ଗାନ ବନ୍ଧୁ କାହିଁକି ଲେଖକ ପାଖରେ କ୍ଷମା ମାଗିଲେ କାହିଁକି କ୍ଷମା ମାଗିଲେ ନା ଲେଖକ କଲକାଟା ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କ ପାଖକୁ ଯିବା ବେଳକୁ ସେ କ'ଣ କଲେ ସେ ସମୟରେ ମାଟି ଚକୁଡ଼ୁଥିଲେ ହାତ ଯାକ ତାଙ୍କର କ'ଣ ହେଇଥିଲା ପିଲାମାନେ କାଦୁଅ ହୋଇଯାଇଥିଲା ସେ ଲେଖକ ସହିତ କ'ଣ କରିପାରିଲେନି ନା କରମର୍ଦ୍ଦନ କରିପାରିଲେ ନାହିଁ ସେ କ'ଣ କଲେ କ୍ଷମା ମାଗିନେଲେ ଖ ବୁଢା ବୟସରେ ଏକ କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା ବୁଢା ବୟସରେ କୋଡ଼ି ଶାବଳ ଧରି କାମ କରିବାର ଉଦ୍ଦେଶ୍ୟ ହେଲା ଜୀବନକୁ କ'ଣ ଉପଭୋଗ କରିବା କାମ ବ୍ୟତୀତ ଜୀବନର ସୁଖ କଳ୍ପନା କ'ଣ ଅସମ୍ଭବ କାମ ଭିତରେ କ'ଣ ହୋଇଛି ଆନନ୍ଦ ଲୁକାଇ ହୋଇକି ରହିଛି ବା ଲୁଚି କରିକି ରହିଛି ଗ ଆମେରିକାର ଲୋକଙ୍କ ଠାରୁ ଶିଖିବା ପାଇଁ ସବୁଠୁ ବଡ କଥାଟି କ'ଣ ନା ଆମେରିକାର ଲୋକଙ୍କ ଠାରୁ ଶିଖିବା ଭଳି ସବୁଠାରୁ ବଡ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା ଯିଏ ଯାହା କରୁ ପଛେ ଲୋକେ ତାକୁ କ'ଣ କରନ୍ତି ପ୍ରଶଂସା କରନ୍ତି ଯିଏ ଘାସ କଟା ଲୋକେ ମଧ୍ୟ ତାକୁ କ'ଣ କରନ୍ତି ବଢିଆ ଘାସ କଟାଳୀ ଭାବରେ ମଧ୍ୟ କ'ଣ କରନ୍ତି ତାକୁ କହିକି ପ୍ରଶଂସା କରନ୍ତି ଘ ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ କ'ଣ ପାଇଁ ନା ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକା ଲୋକମାନେ କ'ଣ ଖୁବ୍ ବ୍ୟସ୍ତ ବିଶ୍ୱ ଶାସନ ବିଶ୍ୱ ମୈତ୍ରୀ ପାଇଁ ସେମାନେ ଖୁବ୍ କ'ଣ କରନ୍ତି ବ୍ୟାକୁଳ ଲେଖକଙ୍କ ମତରେ ଆମେ ଦେଶ ଜାତି ପାଇଁ କ'ଣ କରିବା ଆବଶ୍ୟକ ଯେପରି କହିଲି ପିଲାମାନେ କ'ଣ ନା ଲେଖକଙ୍କ ମତରେ ଆମେ ଦେଶ ଜାତି ପାଇଁ କ'ଣ କରିବା ମୁକ୍ତି ପଥ ଖୋଜିବା ମାଛି ନ ହେଇ କ'ଣ ହେବା ଆମେ ମହୁ ମାଛି ହେବା ଭଲ ମାନେ ଖରା ମାଛି ନ ହେଇକି ଆମେ କ'ଣ ହେବା ଭଲ ମହୁ ମାଛି ହେବା ଧାର ନ ବସି ଆମେ କୋଉଥିରେ ବସିବା ଫୁଲରେ ବସିବା ଆଉ ଉଚ୍ଚ ମନା ହେବା ତିନି ନମ୍ବର ପିଲାମାନେ ତମର ଦେଇଛି ସରଳ ଭାଷାରେ ବୁଝେଇଲେ କରେ ସେଇଟା ତମର ପିଲାମାନେ ଟେଷ୍ଟ ମେସେଜ ଛଡ଼ାଯିବ ଏବେ ଚାରି ନମ୍ବର ଦେଇଛି ପିଲାମାନେ ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ ସେଇଟା ତମର ମୁଁ ଦେଖି ଦେଉଛି ପିଲାମାନେ ଚାରି ନମ୍ବର ବହିରେ ମସ୍ତ ଦେଇଛି ଗୁରୁତ୍ୱ ଦେଖିଛି ପିଲାମାନେ ସେଇଠି କ'ଣ ବିରାମ ଚିହ୍ନ ଦିଅ ସେଇ ମୂଲ୍ୟମାନଙ୍କ ସେଇ ମୂଲ୍ୟମାନଙ୍କ ମଧ୍ୟରୁ ଜଣେ ପାଟି କରି ଅଭିବାଦନ ଜଣାଉଛି ପ୍ରଶ୍ନବାଚକ ଚିହ୍ନ ଦେବ ପିଲାମାନେ
ভাবিলি সাহি পড়িশার কেহি চিহ্না পিলি হয়েছে বিড়াল চিহ্ন দেওয়া মানে আর তোমাকে তলকে লেখলে দেখা যাবনি উপরটিকে লেখসারি লিবে দেখি পিলাবে যোগ সহিলে পিলাবে সেও কাদম করিব মাত্র নিকটকু গলারু মাত্র নিকটকু গলারু প্রফেসর মর্গান তাঙ্কু কলকাতা বিশ্ববিদ্যালয় তাঙ্কু বলি মো সহিত পরিচিত করাই দে মো সহিত পরিচয় করাই দেবে ক্লাস বন্ধ হলে মানে পুনশ্চ দাও এটা লিখে দাও কটা Okay.
करंतु एटी कमा दबो प्रशंसा प्रशंसा करी कहंतु सॉरी प्रशंसा करी कहंतु कमा इंद्र कमा आरंभ से गोटे गोटे बढ़िया घास पटाए से गोटे पिला मने लेखी दबा
लेक्सेलोनी लिभे दउची एतरे नेक्स्ट प्रॉब्लम दबा मिला माने तोरा लिभे दउची एस्टो लिखिया पिला माने कौन सीखिबे Gracias.